ଗତକାଲି ବିଳମ୍ବିତ ରାତିରେ ତଳମୋଟା ଗ୍ରାମରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛି। ଜଣେ ଯୁବକ ଯିଏ କି ରଘୁ ମହାରଣା ଓରଫ ଅକ୍ଷୟ ସାମନ୍ତରା, ସେ ନିଜ ଘର ଛାତ ଉପରେ ଶୋଇଥିବା ବେଳେ କୌଣସି ଦୁର୍ବୃତ୍ତ ତାକୁ ପଥର ହେଉ କିମ୍ବା ବଡ ଓଜନିଆ ପଦାର୍ଥରେ ହାତୁଡ଼ି ଏଭଳି ଭାବରେ ପଦାର୍ଥରେ ତାକୁ ମୁଣ୍ଡକୁ ଛେଚି ଦେଇଛି, ମୁହଁକୁ ଛେଚି ଦେଇଛି। ଘଟଣାସ୍ଥଳରେ ରଘୁର ମୃତ୍ୟୁ ଘଟିଛି। ଯାହା ଜଣାପଡୁଛି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯାହା ତାଙ୍କ ପରିବାର ତରଫରୁ ଅଭିଯୋଗ କରୁଥିଲେ ପୂର୍ବ ଶତ୍ରୁତା ବା ପରପ୍ରିୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ହୋଇଥିବା ସୂଚନାରୁ ଜଣାପଡୁଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି, ଖୋର୍ଦ୍ଧା ଏସ୍ଡିପିଓ ଘଟଣାସ୍ଥଳରେ ଅଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଘଟଣା ଜଣାପଡ଼ିବ, କାହିଁକି କିଏ ସେ କେଉଁଥିପାଇଁ ରଘୁକୁ ହତ୍ୟା କରିଛି। ନିବେଦିତା, ତେବେ ବିକ୍ରମ, ଛାତ ଉପରେ ଜଣେ ଶୋଇଥିବା ଅବସ୍ଥାରେ ଯେହେତୁ ଆପଣ କହୁଥିଲେ ଯେ ପଥରରେ ଛେଚି ତାଙ୍କୁ ହତ୍ୟା କରାଯାଇଛି, ତେବେ ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବରେ କାହା ନାଁରେ ଅଭିଯୋଗ ଆଣୁଛନ୍ତି, କାହା ସହିତ ପୂର୍ବରୁ ଶତ୍ରୁତା ଥିଲା କି, ଏ କାଣ୍ଡ କିଏ ଅଭିଯାଇ ଥାଇ ପାରନ୍ତି ବୋଲି ପରିବାର ଲୋକଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ? ବିକ୍ରମ, ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିର ଏଇ ତଳମୋଟା ଗ୍ରାମର ଜଣେ ବ୍ୟକ୍ତିଙ୍କ ନାମରେ ସେ ଅଭିଯୋଗ କରୁଛନ୍ତି, ତାଙ୍କ ସହିତ ପୂର୍ବରୁ ଶତ୍ରୁତା ଥିଲା। ଉକ୍ତ ବ୍ୟକ୍ତି ଜଣକ କାଲି ସନ୍ଧ୍ୟାରେ ସେ ଆସି ଧମକ ଦେଇଥିବାର ତାଙ୍କ ସ୍ତ୍ରୀ ନିଜେ ଅଭିଯୋଗ କରିଥିଲେ। ନିବେଦିତା, ଯାହା ଜଣାପଡୁଛି ସେ ହିଁ ଏ ହତ୍ୟାକାଣ୍ଡ ଘଟାଇ ଯାଇପାରନ୍ତି ବୋଲି ଅନୁମାନ କରୁଛି। ପୋଲିସ ସେଇ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। ନିବେଦିତା, ବିକ୍ରମ, ପୋଲିସ ତାଙ୍କୁ ଆଣି ପଚରା ଉଚରା କଲାଣି କି, ଯେହେତୁ ବର୍ତ୍ତମାନ କିଏ ଏ କାଣ୍ଡ ଘଟାଇଥିବା ତା ନାଁ ମଧ୍ୟ ସାମ୍ନାକୁ ଯେହେତୁ ଆସୁଛି, ସିଏ ବର୍ତ୍ତମାନ କେଉଁଠି, ଅର୍ଥାତ୍ ଯାହାଙ୍କୁ ସନ୍ଦେହ କରାଯାଉଛି ସେ ବ୍ୟକ୍ତି ଜଣକ ବର୍ତ୍ତମାନ କେଉଁଠି, ଏବଂ ପୋଲିସ ତାଙ୍କୁ ଆଣି ପଚରା ଉଚରା କଲାଣି କି, ଯେହେତୁ ଏଇ ଦିଗକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ କରୁଛି? ବିକ୍ରମ, ଯେଉଁ ଦିଗ ପ୍ରତି ଯେଉଁ ବ୍ୟକ୍ତି ପ୍ରତି ସନ୍ଦେହ ଉପୁଜିଛି ପୋଲିସ ସେ ବ୍ୟକ୍ତି ଜଣକୁ ନିଜ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି। ଯେହେତୁ ମାନେ ସାଇଣ୍ଟିଫିକ ଟିମ୍ ତଦନ୍ତ ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ କରୁଛି, ଏ ସମସ୍ତ ତଥ୍ୟକୁ ଭିତ୍ତି କରି ନିହାତି ଭାବରେ ହତ୍ୟାକାରୀ ପାଖରେ ପୋଲିସ ସୂଚନା ପହଞ୍ଚି ପାରିବ ବୋଲି ଏସ୍ଡିପିଓ ଯାହା ଆମକୁ ସୂଚନା ଦେଉଥିଲେ।